ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଦୁଇହଜାର ତେଇଶ ଶ୍ରେଣୀ ଅଷ୍ଟମ ବିଷୟ ଭାଷା ଓ ଓଡ଼ିଆ ସମୟ ଦୁଇ ଘଣ୍ଟା ପୃଷ୍ଠା ସାତ ପ୍ରଶ୍ନ ସଂଖ୍ୟା ଅଠେଇଶ ପୂର୍ଣ୍ଣ ସଂଖ୍ୟା ପଚାଶ ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି ଅନୁଚ୍ଛେଦଟିକୁ ପଢ଼ି ଏକରୁ ଛଅ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଭୂମିଟିଏ ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ ଭାରତ ଭଳି ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ ସମୁଦ୍ର ପତନ ଠାରୁ ତଳେ ଥିବାରୁ ବୁଡ଼ିଯିବାର ଭୟ ଥାଏ ପ୍ରତି ମୁହୂର୍ତ୍ତରେ ସେ ମାଟିରେ ମରଣର ଆଶଙ୍କା ଥାଏ କଥାରେ ଅଛି ଯିଏ ଡରେ ସିଏ ମରେ ଯିଏ ନ ଡରେ ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ ଶେଷରେ ତାହିଁ ଜିତାପଟ ହୁଏ ଯିଏ ଡରକୁ ଦୂରକୁ ତଡ଼ିଥାଏ ସେ ହିଁ ବାସ୍ତବରେ ବିଜୟୀ ହୁଏ ଏମିତି ଏକ ଭୂମିଟିଏ ହେଉଛି ଆଜିର ନେଦରଲ୍ୟାଣ୍ଡ ବା ଅତୀତରେ ହଲାଣ୍ଡ ସେଠାକାର ପ୍ରତିଟି ମଣିଷ ଶୈଶବରୁ ସାହସୀ ଓ ମରଣ ଯାଇ ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ସେମାନେ ସଦା ତତ୍ପର ହାନ୍ସ ପରି ବାଳକମାନଙ୍କ ଆମର ଗାଥା ହିଁ गाई सि जयगीति एक हलांडर वर्तमान र नाम दोई भारत ठुलो हलांड किपर भिन्न अटे तीन काहर अमर गाथा हलाल्यान्ड र गाई थाई चार नेदरलान्ड ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ ଯିଏ ଏପରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ ଶେଷରେ ତାର ହିଁ ଜିତାପଟ ହୁଏ ଏହା କାହିଁକି କୁହାଯାଇଛି ଛଅ ଏଠାରେ କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ଓ ମରଣ ଯୟୀ ବୋଲି କୁହାଯାଇଛି ପଦ୍ୟାଂଶଟିକୁ ପଢ଼ି ସାତରୁ ବାର ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ଠିଆ ହୋଇଛି ବୃକ୍ଷଟିଏ ପ୍ରାଣୀମାନଙ୍କ ବନ୍ଧୁ ସିଏ ପରିବେଶ କରେ ସବୁଜ ସୁନ୍ଦର ମନରେ ଆନନ୍ଦ ଭରି ଦିଏ ଗୋଟିଏ ଜାଗାରେ ରହିଥାଏ ଖରା ବର୍ଷା ଶୀତ ସହିଥାଏ ଫଳ ସଙ୍ଗେ ଛାୟା ପ୍ରଦାନ କରି ସେ ସମସ୍ତଙ୍କ ମନ ମୋହିଥାଏ ସାତ କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ ଆଠ ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି କୁହାଯାଏ ନ ପରିବେଶ କରେ ସବୁଜ ସୁନ୍ଦର ଏପରି କଥାଟି କହିବାର କାରଣ କ'ଣ ଦୁଇଟି ବାକ୍ୟରେ ଲେଖ ଦଶ କିଏ ମନରେ ଆନନ୍ଦ ଭରିଦିଏ ଏଗାର ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ ବାର ଉପରେ ଦିଆଯାଇଥିବା ପଦଟିକୁ ବୁଝି ତା ସମ୍ପର୍କରେ ତିନୋଟି ବାକ୍ୟ ଲେଖ ତେର ସରଳ ଭାଷାରେ ବୁଝାଇ ଲେଖ କ୍ଷମା କର କ୍ଷମା କର ମୋତେ ନାଶ ମୋର ପାସବ ପ୍ରୟାସ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା ଚଉଦ ସରଳ ଭାଷାରେ ବୁଝାଇ ଲେଖ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ନୁହେଁ ପନ୍ଦର ଏକ ପଦାରେ ପ୍ରକାଶ କର ଯାହାକୁ କାଟି ହେବ ନାହିଁ ଡ୍ୟାସ୍ ଷୋହଳ ନିମ୍ନରେ ଥିବା ଶବ୍ଦଟି ନାମଧାତୁକୁ ବାଛି ଲେଖ ମନ ଡ୍ୟାସ୍ ମନେଇବା ମାନିବା ମନାଇବା ମନା କରିବା ସତର तले तिजाइ् विशेष पदको विश्लेषण पदले विशेषण परिणत परिणतकारी लेख संस्कृति ड्यास अठर अनुकूल विपरीत अर्थबोधक शब्द शब्दलेख उन्नाइस मौलिक भली एक शब्द भिडियो आउँक शब्दलेख कि शब्दमध्यु ठिक बनान्थ शब्दको बाछी गोल बुला ଚିରଞ୍ଜୀବୀ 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 ଏକୋଇଶ ତଳେ ଦିଆଯାଇଥିବା ଶବ୍ଦର ସନ୍ଧିବିଚ୍ଛେଦ କର ପରସ୍ପର ସମାନ ଡ୍ୟାସ୍ ଇତସ୍ତତଃ ସମାନ ଡ୍ୟାସ୍ ବାଇଶ ନାହିଁ ଶ୍ରୋହା ଯାହାର ନିଃସୃହ ସେହିପରି ନାହିଁ ଲଜ୍ଜା ଯାହାର ନିର୍ଲଜ ନାହିଁ ଲୋଭ ଯାହାର ଡ୍ୟାସ୍ ତେଇଶ ଶୌଚାଳୟ ପରି ଆଉ ଏକ ଆଉ ଗୋଟିଏ ଶବ୍ଦ କୋଠରୀ ମଧ୍ୟରେ ଲେଖ ଚବିଶ ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖ ଏବଂ ରୂଢ଼ିକୁ ବ୍ୟବହାର କରି ବାକ୍ୟଟିଏ ଲେଖ ଓଳିଆରୁ ପଡ଼ି ଗଜା